ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍‌ରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ମଧ୍ୟମ ଫଳଦାୟକ ହେବ, ଦେହ ଓ ମନ ସୁସ୍ଥ ରହିବ, ଶତ୍ରୁ ବୃଦ୍ଧି ସତ୍ତ୍ୱେ କର୍ମ ଓ ଚାକିରିରେ ଅଗ୍ରଗତି କରିବେ, ଦୁଃସାହସିକ କାର୍ଯ୍ୟରେ ସଫଳତା ପାଇବେ, ଆୟ ବୃଦ୍ଧି ଅବ୍ୟାହତ ରହିବ, ପ୍ରତିଯୋଗିତା ଅଥବା ପ୍ରତିଦ୍ୱନ୍ଦ୍ୱିତାରେ ଜୟଯୁକ୍ତ ହେବେ, ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୌହାର୍ଦ୍ଦ୍ୟ ଓ ସୁଖପୂର୍ଣ୍ଣ ରହିବ, କର୍ମ ଓ ଚାକିରିରେ ଉନ୍ନତି ସହ ପଦମର୍ଯ୍ୟାଦା ଲାଭ ହେବ, ବ୍ୟବସାୟୀମାନେ ମନ୍ଥର ଗତିରେ ଅଗ୍ରଗତି କରିବେ, ଅଧ୍ୟୟନରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ଲାଭ କରିବେ। ମାସର ଦ୍ୱିତୀୟାର୍ଦ୍ଧ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରିବେ, ସ୍ୱାସ୍ଥ୍ୟ ଠିକ୍ ରହିଲେ ବି କୌଣସି କାରଣରୁ ଶୋକାକୁଳ ରହିବେ, ଚାକିରି ଓ କର୍ମରେ ପ୍ରତିବନ୍ଧକ ବାଧା ବିଦ୍ରୋହର ସମ୍ମୁଖୀନ ହେବେ, ଏପରିକି ଅଭିଯୁକ୍ତ ମଧ୍ୟ ହୋଇପାରନ୍ତି, ଚୋର ଭୟ ପ୍ରତି ସତର୍କ ରହିବେ, ଆୟ ପୂର୍ବବତ ରହିବ, ପରିବାରରେ ପତ୍ନୀଙ୍କ ସ୍ୱାସ୍ଥ୍ୟ କ୍ଲେଶ ଓ ମାନସିକ ଅସ୍ୱସ୍ତି ରହିବ, କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି, ବ୍ୟବସାୟରେ ବାଧା ଓ କ୍ଷତିର ସମ୍ଭାବନା, ବିଭିନ୍ନ ବାଧାବିଘ୍ନ ମଧ୍ୟରେ ବିଦ୍ୟାର୍ଥୀମାନେ ଅଗ୍ରଗତି କରିବେ, ଗୁରୁବାର ସତର୍କ ରହିବେ, ରିଷ୍ଟ ଖଣ୍ଡନ ପାଇଁ ଚଣ୍ଡୀ ପାଠ ସହ ଦେବୀଙ୍କ ମନ୍ଦିରରେ ଦହି ଘିଅ ଅର୍ପଣ କରି କର୍ପୂରରେ ଆଳତୀ କରିବେ, ଶୁଭରତ୍ନ ଶ୍ୱେତ ପ୍ରବାଳ ଓ ଶୁଭରଙ୍ଗ କ୍ରିମ୍ ଓ ଧଳା। We'll be right back।